ଗାଁ ଲୋକ ପୁରା ବ୍ୟସ୍ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ଆଜି ସକାଳ ପରେ ବି ବହୁତ ବର୍ଷା ହେଉଥିଲା। ତ ଆସାମରେ ତ ଯାହା ହେଇଛି ଆଉ ମୋ ଦୁଃଖଦ ଘଟଣା କ'ଣ କହିବି ମୁଁ। ଏବେ ବାଲେଶ୍ୱର କେଉଁଝର ଆମ ଗାଁରେ ବି ପାଣି ପୁରା ଭର୍ତ୍ତି, ଯେଉଁ ସକାଳୁ ଯେଉଁ କଣ୍ଟିନ୍ୟୁ ବର୍ଷା ଦେଉଛି। ତ ଏଇଠି ଆମେ ଖାଇ ପିଇକି ଶୋଇବା ଜାଗାରେ ବାହାରି ପଡ଼ିଛୁ ହାତୀ ଦେଖିବା ପାଇଁ। କ'ଣ ପାଇଁ ନା ଆମ ଗାଁରେ ହେଉଛି ମାନେ 4ଟା ହାତୀ ବୋଧେ ରହିଯାଇଛନ୍ତି। ତ ସକାଳେ ହେଲେ ତ ସେମାନେ କିଛି କରୁନାହାନ୍ତି, କିନ୍ତୁ ରାତି ହେଲାଣି, ରାତି ହେଲା ପରେ ମାନେ ବାହାରିକି ଯେଉଁ ମାନେ ଘର ଭାଙ୍ଗି ଦେଉଛନ୍ତି। ତ ଏଇଠି ମୁଁ ଟିକେ ଆଗରେ ଚାଲୁଛି ବୋଲିକି ମୋତେ ପାଟି କରୁଛନ୍ତି କି ଆଗରେ ଚାଲିନି ଗୋଟେ ହାତୀ ବାହାରିବ ବୋଲିକି। ତ ସମସ୍ତେ ପଚାରୁଛନ୍ତି ମୁଁ ଟିକେ ଆଗରେ। ତ ଏଇଠି ମୋତେ ପାଟି କରୁଛନ୍ତି କି ସେପଟେ ଯାଆନି, ସେପଟେ ଯଦି ହାତୀ ଆସିବ ହେଲେ। ମୁଁ କହୁଛି କି ଏଠି ହାତୀ ଆସିବନି, ଆରପଟେ ହାତୀ ଅଛନ୍ତି, ଦେଖନ୍ତୁ ମାଡ଼ିକି ଯେଉଁ କରିଛନ୍ତି ହାତୀ। ତ ଏଇଠି ଦେଖନ୍ତୁ ମାନେ ଆମେ ଆସୁ ଆସୁ ହାତୀ ଭିତରକୁ ପଶି ଯାଇଥିଲାନି, କିନ୍ତୁ ମୋତେ ଦେଖାଯାଉଥିଲା, କିନ୍ତୁ କ୍ୟାମେରାରେ ମୁଁ କ୍ୟାପଚର୍ କରିପାରିଲିନି। ତ ଏଇଠି ଆମେ ବହୁତ ସମୟ ଅପେକ୍ଷା କରିଥିଲୁ କି ହାତୀ କେତେବେଳେ ବାହାରିବ ଦେଖିବୁ ବୋଲିକି। ତ ଫାଇନାଲି ହାତୀ ଏଇଠି ବାହାରି ଯାଇଛନ୍ତି। ଦେଖିପାରୁଥିବେ 4ଟା ହାତୀ ଥିଲେ। ତ ଏଇ 4ଟା ହାତୀ ହେଉଛି ଦିନ ବେଳେ ତ ସେମାନେ କିଛି କରୁନାହାନ୍ତି। ତ ରାତି ହେଲା ମାତ୍ରେ ଘରକୁ ଯାଉଛନ୍ତି, କାହାର କବାଟ ଭାଙ୍ଗି ଦେଉଛନ୍ତି, କାହାର ଧାନ ଖାଇ ଦେଉଛନ୍ତି, କାହାର ଘର ଭାଙ୍ଗି ଦେଉଛନ୍ତି। ତ ବହୁତ ହଇରାଣ ହେଉଛୁ। କ'ଣ ପାଇଁ, ସେମାନେ ତ ଖାଇବାକୁ କିଛି ପାଉନାହାନ୍ତି ନା। ତ ପଣସ ଏବେ ପାଚୁଛି, ପଣସ ବି ଖାଉଛନ୍ତି। ତ ଆମର ହେଉଛି ଗୋଟେ ଘର ଭାଙ୍ଗି ଦେଇଛନ୍ତି। ତ ସେଠି ଡାଲି ଥିଲା, ଏମିତି ବହୁତ ପିଆଜ ରସୁଣ ଥିଲା, ସବୁ ଖାଇ ଦେଇଛନ୍ତି। କାହାର ଘର ଭାଙ୍ଗି ଦେଇକି ଧାନ ଖାଇଦେଲେ। ତ ଏଇଠି ଆମେ ହାତୀ ଖେଳିବା ପାଇଁ ଆସିଛୁ। ଦେଖ ବୋଧେ ରୁଟକା ଛତୁ ପାଇଗଲେ କୋଢ଼ଉଛୁ ଆମେ ଏଇଠି। ତ ଯିଏ ହେଲେ ଆମେ ଭାବୁଥିଲେ ଏଇ ଝିଅ ଛୁଆକୁ ଆଉ କ'ଣ ହେଲେ କହିବୁ, ସେମାନେ ହାତୀ କ'ଣ ଦେଖିବେ, ସେମାନେ ଆସିକି ରୁଟକା ଛତୁ କୋଢ଼ଉଛନ୍ତି। ତ ଏଇଠି ମାନେ ଏବେ ମାନେ ଜଙ୍ଗଲରେ ମାନେ ହାତୀ ପାଇଁ କେହି ଛତୁ ରୁଟକା କୋଢ଼େଇବା ପାଇଁ ଆସୁନାହାନ୍ତି। ତ ଦେଖନ୍ତୁ ଆମ ଯିବା ରାସ୍ତାରେ ହାତୀ ଅଛନ୍ତି। ତ ଆମେ ଘରକୁ ଯାଇପାରୁନାହାନ୍ତି। ପୁରା ପାଖାପାଖି 2ଟା ହେଲାଣି ଆମେ ଆସିଛୁ। ତ କେତେବେଳେ ଘରକୁ ଯିବୁ, ମୋତେ ଭୋକ ବହୁତ ପ୍ରବଳ ଲାଗୁଥାଏ। 2ଟାରୁ 4:30 ହେଇଗଲାଣି। ତ କେତେବେଳେ ଯିବୁ ଭାବୁଛୁ, ଫାଇନାଲି ଆମେ ଘରକୁ ବାହାରିକି ଗଲୁ। କ'ଣ ପାଇଁ ନା ହାତୀ ତ ବାହାରିଲେନି, କ'ଣ ପାଇଁ ଜଙ୍ଗଲରେ ବସି ରହିଲେ। ତ ଏଇଠି ଦେଖନ୍ତୁ ମାନେ ଘରକୁ ଆସି ମୁଁ ଏତେ ବ୍ୟସ୍ତରେ ଭୋକ ଲାଗୁଥିଲା, ମୁଁ ଖାଇସାରିଲି, ଲାଷ୍ଟ ମୁଁ ଥାଳିକୁ ଭିଡ଼ିଓ କରୁଛି। ତ ଦେଖନ୍ତୁ ଆମ ତଳାକୁ ସେମାନେ କେମିତି କରିଛନ୍ତି। ତ ମାଡ଼ିକି ପୁରା ଚକଟି ଦେଇଛନ୍ତି। ବହୁତ ଜଣ, ଆମର ବୋଲି ନା ବହୁତ ଜଣଙ୍କର ତଳା ଏମିତି ମାଡ଼ି ଦେଇଛନ୍ତି। ଲୋକମାନେ ତ ଚାଷ ହେବନି କହୁଥିଲେ, ଯୋଆଡ଼େ ବୋଲେ ଲୋକମାନଙ୍କର ନଷ୍ଟ ହେଉଛି। ଯାହା ତ ମାରିଲେ ମାନେ ଲାଷ୍ଟ ଝାଡ଼ା ବି କରିଦେଇକି ପଳେଇଲେ। ତ ଆମର ବେଳେ ଜଣକ ତ ତଳା ମାଡ଼ିକି ପୁରା ଚକଟି ଦେଇଛନ୍ତି। ସେମାନେ କେମିତି ଚାଷ କରିବେ। ତ ବର୍ଷ ମାନେ ମରୁଡ଼ି ହେବ ବୋଲି କହୁଛନ୍ତି। ଦେଖୁନାହାନ୍ତି ଏବେରୁ ହିଁ ମାନେ ଲୋକଙ୍କ ତଳା ମାଡ଼ିକି କେତେ ମାନେ ହଇରାଣ କରୁଛନ୍ତି। ତ ଚାଷ ତ ହେଇପାରୁନି, ଧାନ ଘରେ ରଖୁଛନ୍ତି, ଧାନ ବି ଖାଇ ଦେଉଛନ୍ତି। ତ ଆମର ଦେଖନ୍ତୁ ତଳା ମାଡ଼ିକି ପୁରା ଏଇ ଅବସ୍ଥା, ବିଲ କାମ ଅଧା ବି